ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଆମ ରଜ ସଂକ୍ରାନ୍ତିଟି ଆମ ଗାଁରେ ପାଳନ ହେଉଛି, ଏହାର ମୁଖ୍ୟ ଭୂମିକା ହେଉଛି ଆମର 1 ନମ୍ବର ୱାର୍ଡ଼ର କାଉନସିଲର ଜୟନ୍ତ ପୃଷ୍ଟି ଏବଂ ରଞ୍ଜନ ସାହୁ, ଯାହାକି ଉତ୍ସାହର ସହିତ ସେ ପିଲାଟି ଆମର ଯେଉଁଗୁଡ଼ାକ ଆମେ ସଂସ୍କୃତି ଗୁଡ଼ାକ ଲିଭି ଯାଉଥିଲା ଆଜି ସେଇଗୁଡ଼ାକ ମନେ ପକାଇ ଦେବା ପାଇଁ 2023 ମସିହା ଠାରୁ ସେ ଯେଉଁ ସହଯୋଗ କରିଛି ବହୁତ ଖୁସି ଲାଗୁଛି। ଆଉ ବିଭିନ୍ନ ଖେଳ, ନାଚ, ବାଗୁଡ଼ି ଆଉ ତାସ୍ ଖେଳ ଏଗୁଡ଼ା ସବୁ ଲିଭି ଯାଉଥିଲା, ତେଣୁ ଯାହା ଆଜି ଏଇଗୁଡ଼ାକୁ ମନେ ପକାଇ ଦେବା ପାଇଁ ପୁଣି ଯେଉଁ ପୁନରାବୃତ୍ତି କରିଛି ବହୁତ ଭଲ ଲାଗୁଛି ଆମ ଗାଁରେ। ତେଣୁ ତାକୁ ଏଇ ଉତ୍ସାହର ସହିତ ତାକୁ ଅଧିକ ଉତ୍ସାହ ହେଲେ ପିଲାମାନଙ୍କର ଆଗାମୀ ଦିନକୁ, ଆଗାମୀ ପିଢ଼ିକୁ ଭଲ ଭାବରେ ହେଉଛି ସେମାନେ ମନେ ରଖିପାରିବେ ଆଉ ସଂସ୍କୃତିକୁ ବି ମନେ ରଖିପାରିବେ। ଆଜି ହେଉଛି ରଜ ପର୍ବ, ଯେଉଁଟାକି ଆମ ଓଡ଼ିଶା ସବୁଠୁ ବଡ଼ ପର୍ବ, ଝିଅ ପିଲାମାନେ ଖୁସିର ପର୍ବ ହେଉଛି ଆଜି। ପହିଲି ରଜରେ ଆମେମାନେ ନୂଆ ଡ୍ରେସ୍ ପିନ୍ଧି ପାନ ଖାଉଛୁ, ଦୋଳି ଖେଳୁଛୁ, ପିଠା ଖାଉଛୁ। ଆମ ବରାଳ ପୋଖରୀ ଗାଁରେ ଏଇ ଉତ୍ସବ ପାଳନ ଦ୍ୱାରା ମାନେ ବହୁତ ଏକ୍ସାଇଟେଡ଼୍ ଅଛୁ, ସବୁ ଦୋଳି ଖେଳୁଛୁ, ଖୁସିରେ ବୁଲୁଛୁ। ଏହି ଉତ୍ସବରେ ହେଉଛି ଆମେ ପାନ ଖାଉଛୁ, ପୁଚି ଖେଳୁଛୁ, ଆଉ ହେଲା ମ୍ୟୁଜିକ୍ ଚେୟାର ଚାଲିଛି, ବହୁତ ଖେଳ ବି ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ। ହଁ, ସବୁ ଅଞ୍ଚଳ ତ ଏଇଟା ମାନେ ବହୁତ ମାନେ ଦେଖିବାକୁ ମିଳୁନି, କିନ୍ତୁ ଆମ ଗାଁରେ ଏଇଟା ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମଝିରେ ଆମର ବନ୍ଦ ହେଇଥିଲା, କିନ୍ତୁ 2 ବର୍ଷ ଧରି ପୁଣି ଚାଲିଛି ଏଇ ପର୍ବ, ଯେଉଁଥିପାଇଁ ଆମେ ମାନେ ବହୁତ ଏକ୍ସାଇଟେଡ଼୍ ଅଛୁ। ଝିଅ ପିଲାମାନଙ୍କୁ ଏକା ସାଙ୍ଗ ଦେଖି ବହୁତ ଖୁସି ଅଛୁ, ସାଙ୍ଗ ହେଇ ଦୋଳି ଖେଳୁଛୁ, ପାନ ଖାଉଛୁ, ମଜାମସ୍ତି କରୁଛୁ, ବହୁତ ଖୁସି ଲାଗୁଛି ଆଉ। ନିଶ୍ଚିତ ରୂପେ ଏହା ଗୋଟେ ଖୁସିର ଖବର, ଏଇଟା ଗଣପର୍ବ, ରଜ ପର୍ବ ଆମ ଓଡ଼ିଆମାନଙ୍କର ଅତି ଯାହା କୁହନ୍ତି ନିଜର ପର୍ବ, ଓଡ଼ିଆ ପର୍ବ ରଜ ପର୍ବ। ଏହା ଦିନକୁ ଦିନ ମଳିନ ହେବାକୁ ପଡ଼ିଥିଲା ବେଳେ ଆମର ବିଦ୍ୟାଙ୍ଗର ଯେଉଁ ଆମର 1 ନମ୍ବର ୱାର୍ଡ଼ର ଯେଉଁ ଆମର ଅଛନ୍ତି କାଉନସିଲର ଜୟନ୍ତୀ ପୃଷ୍ଟି ମହୋଦୟା, ତାଙ୍କର ଯିଏ ପ୍ରତିନିଧି ରଞ୍ଜନ ସାହୁ, ଯାହାକୁ ଗୁଲି ବୁଲି ଆମେ ଡାକୁଛୁ, ତାଙ୍କ ଦାୟିତ୍ୱରେ, ତାଙ୍କ ନେତୃତ୍ୱରେ ଏଇ ଯେଉଁ ରଜ ମହୋତ୍ସବ 2024 ପାଳନ ହେଉଛି। ନିଶ୍ଚିତ ରୂପେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କୁ ଚେଷ୍ଟା ନଥିଲେ ଏତେ ବଡ଼ ଆୟୋଜନ ହୋଇପାରିନଥାନ୍ତା। ତା ସହିତ ଆମର ଯିଏ ଅଛନ୍ତି ରଜ ମହୋତ୍ସବର ଯିଏ ସଭାପତି ବିଜୟ ବେହେରା ଏବଂ ସମ୍ପାଦକ ଜ୍ଞାନଗୋବିନ୍ଦ ବେହେରା, ତାଙ୍କୁ ସରି ଗୀତଗୋବିନ୍ଦ ବେହେରା, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ସମସ୍ତେ ଏଇ ଯେଉଁ ଉତ୍ସବଟିକୁ ଅତି ଉତ୍ସାହର ସହିତ ଉପଭୋଗ କରୁଛନ୍ତି, ସମସ୍ତେ ପାଖପାଖ ଗାଁରୁ ଆସୁଛନ୍ତି, କୁନି କୁନି ପିଲାମାନଙ୍କର ଯେଉଁ ଚାଲିଛି ମ୍ୟୁଜିକାଲ ଚେୟାର ଏବଂ ଡ୍ୟାନ୍ସ କମ୍ପିଟିସନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ବହୁତ ଆନନ୍ଦ ଉତ୍ସାହର ସହିତ ଉପଭୋଗ କରୁଛନ୍ତି, ବହୁତ ଭଲ ଲାଗୁଛି। ଏଇଟା ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳାକେଶର ମୂଳମନ୍ତ୍ର।